ଦରକାର ମ୍ୟାଡାମ ଜାଣିଛନ୍ତି ଜାତୀୟ ଫଳର ନାମ ମ୍ୟାଡାମ ବାନାନା ମ୍ୟାଡାମ ମୁଇଁ କହିମି ଆମର ଜାତୀୟ ଫଳ ନା ଆମ୍ବ ଆହା ବେଶୀ ଗୋଟେ ଦେଖେଇ ହଉଛି ଯେମିତି ସବୁ ଜାଣିବ କିଛି ନା ତ ଭାରି କହିଲା ମାନେ ସବୁ ଗୋଟେ ଆରେ ଆ
ବଣ୍ଟିଆ ତଳକୁ କଣ ହାତ କ୍ଷମା କରିବୁନି? ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ କେବେ ଭୁଲ ବୁଝିନି କି ଏବେ ବୁଝିବିନି। ଯେତେ ହେଲେ ବି ଆପଣ ଆମ ଗୁରୁ, ଆପଣଙ୍କ କଥା ମାନି ଚାଲିବା ମୋହର ଧର୍ମ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଫମ୍ପି ମାଉସୀ, ତୁ ତୋର ଭୁଲ ବୁଝି ପାରିଛୁ ସେତିକିରେ ମୁଁ ଖୁସି ରେ। ଆଜ୍ଞା।